ବାଲେଶ୍ୱର ଜିଲ୍ଲା ସର ଡାକ୍ତରଖାନା ଉପରେ ଗ୍ରାମାଞ୍ଚଳ ସମେତ 50 ମୌଜାର ଲୋକ ନିର୍ଭର କରୁଥିବା ବେଳେ ଏଠାରେ କୁକୁର କାମୁଡ଼ା ସମେତ ବିଭିନ୍ନ ବିଷାକ୍ତ ଜୀବଜନ୍ତୁ କାମୁଡ଼ା ଇଞ୍ଜେକ୍ସନ୍ ମିଳୁନାହିଁ। ଦୀର୍ଘଦିନ ହେବ ଏହି ମେଡିକାଲରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହାର ପ୍ରତିବାଦରେ ସୋମବାର ଦିନ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ଡାକ୍ତରଖାନା ଗେଟ୍ରେ ତାଲା ପକାଇବା ସହିତ ଧାରଣାରେ ବସିଥିଲେ। ମୋର ଥିଲା କୁକୁର କାମୁଡ଼ା, କାଲି ରୋଗୀ ଆସିଥିଲା, ମୁଁ କାଲି ନେଇକି ଆଜି ନେଇକି ଆସିଛି। ମୋତେ ଲାଇନ୍ରେ ଦେଲା ପରେ 30 ପରେ ମୁଁ ଲାଇନ୍ରେ ଥିଲି। ତାପରେ ବୁଝିଲା ବେଳକୁ କହୁଛନ୍ତି ମେଡ଼ିସିନ୍ ନାହିଁ। ତାପରେ ମୁଁ ପଚାରିଲି କାହିଁକି ନାହିଁ ଇଞ୍ଜେକ୍ସନ୍, କାହିଁକି ନାହିଁ ନା ନାହିଁ ଆମର ଆସିନାହିଁ, ଷ୍ଟକ୍ ନାହିଁ। ତାହେଲେ ମୁଁ କହିଲି ତାହେଲେ ଠିକ୍ ଅଛି, ଆପଣ ଯଦି ନାହିଁ ଆପଣଙ୍କ ପାଖରେ ଆପଣ କ'ଣ କ'ଣ କରିବା ଆମେ କୁହନ୍ତୁ, ଆମେ କ'ଣ କରିବୁ? ଆପଣଙ୍କ ପାଖରେ ଯଦି ମେଡ଼ିସିନ୍ ନାହିଁ, ଆପଣ ତ ଫ୍ରି ରହୁଛି ଗଭର୍ଣ୍ଣମେଣ୍ଟ, କାହିଁକି ନାହିଁ ଆପଣଙ୍କ ପାଖରେ? ନା ଆପଣ CDMକୁ ଫୋନ୍ କରନ୍ତୁ, ନହେଲେ ଇନଚାର୍ଜକୁ ଫୋନ୍ କରନ୍ତୁ। ତାହେଲେ CDMକୁ ଫୋନ୍ କଲାପରେ ନହେଲେ କଲେକ୍ଟରକୁ ଯାଆନ୍ତୁ, CDMକୁ ଫୋନ୍ କଲାପରେ CDM ଫୋନ୍ କାଟି ଦେଉଛନ୍ତି, ଆଉ ଇନଚାର୍ଜକୁ ଅପେକ୍ଷା କରିତେ କହୁଛନ୍ତି। ଆମେ କ'ଣ ଏତେ ସମୟ ଅପେକ୍ଷା କରିବୁ? ଆମେ ଘଟିକିଆ ଲୋକ, ଆମେ ଗଲେ କେଉଁଠି କାମ କରିବୁ? ମୁଁ ଜଣେ ପେସେଣ୍ଟ ନେଇକି ଆସିଛି। ତାହେଲେ ଆମେ କ'ଣ ଏଇପରି ଅପେକ୍ଷା କରି ବାରମ୍ବାର ଫେରୁ? ଲୋକ ବି ବାରମ୍ବାର ମୋ ପୂର୍ବରୁ ଲୋକ ଆସିକି ଲାଇନ୍ ଦେଇକି ବାରମ୍ବାର ଫେରୁଛନ୍ତି ସେମାନେ। ଆମେ ମୋ ଛୁଆକୁ ବିଲେଇ କାମୁଡ଼ିଥିଲା, ଆମେ ଶୁକ୍ରବାର ଆସିଥିଲୁ, କହିଲେ ନାହିଁ ଇଞ୍ଜେକ୍ସନ୍ ସରିଯାଇଛି, ପରେ ଆସିବେ, 2 ଛାଡ଼ିକି ଆସେ ଏମିତି କହିଲେ। ଶନିବାର ପୁଣି ଆସିଲୁ, ପୁଣି ଶନିବାର ଦିନ ମନା କଲେ, କାଲି ଫୋନ୍ କରିଥିଲୁ କହିଲେ ଇଞ୍ଜେକ୍ସନ୍ ଆସିନି, ପୁଣି ଆମେ ଆଜି ଆସିଲୁ। ସେଟା 7 ଟାଇମ୍ ଦେଇଛନ୍ତି, 7 ଭିତରେ ଆମେ ଏମିତି ଡେଲି ଫେରିକି ଯିମୁ, ତାହେଲେ ଆମ ଛୁଆକୁ 7 ଆଉ ଟାଇମ୍ ଦେବେ? ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।